ନମସ୍କାର, ନିର୍ମାଲ୍ୟ ଟିଭିକୁ ସ୍ୱାଗତ କରୁଛି ମୁଁ ରିତୁ। ଆଜିର ଖବର, ଲୌହ ଦାନବର ରକ୍ତ ଭୋଜି, ଚାଲିଗଲା ଛଅଟି ନିରୀହ ଜୀବନ। ଆଜି ଅପରାହ୍ନ 4ଟାରେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ନୟାଗଡ଼ରୁ ଭଞ୍ଜନଗରକୁ ସଂଯୋଗ କରୁଥିବା 57 ନମ୍ବର ରାଜପଥରେ ଆସୁଥିବା ଏକ ହାଇୱା ଶରଣକୁଳଠାରେ ଦୁର୍ଘଟଣା ଘଟାଇଛି। ପ୍ରଥମେ ହାଇୱା ନରେନ୍ଦ୍ରପୁର ରଘୁନାଥ ମନ୍ଦିର ନିକଟରେ ରଘୁନାଥ ସାହୁଙ୍କ ପତ୍ନୀ ସୁବାସିନୀ ସାହୁ, ବୟସ 42 ଓ ସୋମନାଥ ସାହୁଙ୍କ ପତ୍ନୀ ସରୋଜିନୀ ସାହୁ, ବୟସ 35କୁ ଧକ୍କା ଦେଲା ଶରଣକୁଳ ଥାନା ନିକଟରେ ଏକ ଡମ୍ଫର ଗାଡ଼ି ନମ୍ବର OA 02 AV 4265କୁ ପଛ ପାଖରୁ ଧକ୍କା ଦେଇଥିଲା। ପରେ ସୁଆର ସାହିରେ 20 ବର୍ଷର ଯୁବକ ରାଜେଶ ପାତ୍ର, ପିତା ରବି ପାତ୍ରଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଗୁଡ଼ିଆ ସାହିରେ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଏକ ଟ୍ରାକ୍ଟର ଡାଲାକୁ ଧକ୍କା ଦେଇ ଚାରିଟି ଘର ଭାଙ୍ଗି ଦେଇଥିଲା। ଏତିକିରେ ମେଣ୍ଟି ନଥିଲା ଲୌହ ଦାନବର କ୍ଷୁଧା। ଏହାପରେ ସାଇକେଲ ସଜାଡ଼ୁଥିବା ନୀଳକଣ୍ଠ ମହାରଣା, ବୟସ 70 ଓ ତାଙ୍କ ନାତୁଣୀ କାଜଲ ମହାରଣା, ବୟସ 15 ଓ ରାସ୍ତା ପାର୍ଶ୍ୱରେ ପଦ୍ମଲୋଚନ ସାହୁ, ବୟସ 30, ପିତା ଦାଶରଥୀ ସାହୁଙ୍କ ଉପରେ ଚପାଇ ଦେଇଥିଲା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ହାଇୱା ନମ୍ବର OD 02 E 6165 ଓ ଏହା ହଳଦିଆ ରଙ୍ଗର। ଦୁର୍ଘଟଣାରେ ଦୁଇ ଜଣ ମହିଳା, ତିନି ଜଣ ପୁରୁଷ ଓ ଜଣେ ଶିଶୁକୁ ମିଶାଇ ମୋଟ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଜନସାଧାରଣ ଦୁଇଟି ସ୍ଥାନରେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଶରଣକୁଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।